ସନ୍ଧ୍ୟା ପ୍ରାୟ 7ଟା ସମୟ। ସବୁଦିନ ପରି ହାଉଡ଼ାରୁ ବାହାରି ମାଡ୍ରାସକୁ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ। ଟ୍ରେନରେ ଯାତ୍ରୀ କିଏ ଶୋଇବାର ଉପକ୍ରମ କରୁଥିଲେ ତ ଆଉ କିଏ ନିଜ ସିଟ୍ରେ ବସି ରହିଥିଲେ, କିଏ ମୋବାଇଲରେ ଗପିବାରେ ବ୍ୟସ୍ତ ଥିଲେ। ଏପଟେ ରାତ୍ରି ଭୋଜନ ପରଶିବାକୁ ପ୍ୟାଣ୍ଟ୍ରି କାର୍ରେ ମଧ୍ୟ ତୟାରି ଚାଲିଥିଲା, କିନ୍ତୁ ନିମିଷକରେ ସବୁକିଛି ଓଲଟ ପାଲଟ ହୋଇଗଲା। କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ଶବ୍ଦ କରି ରହିଯାଇଥିଲା ଟ୍ରେନ୍, ଲହୁଲୁହାଣ ହୋଇଯାଇଥିଲେ ଯାତ୍ରୀ, ପାଖରେ କାହାର ନିଶ୍ଚଳ ଶରୀର ପଡ଼ି ରହିଥିଲା ତ ଆଉ କିଏ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସ୍ଥାନୀୟ ଲୋକେ, ପୋଲିସ, ଅଗ୍ନିଶମ ବାହିନୀ ଆସି ଉଦ୍ଧାର କରିବା ବେଳକୁ ଗୋଟିଏ ଗୋଟିଏ ମିନିଟ୍ ଯୁଗ ପରି ଲାଗିଥିଲା। ବଡ଼ ସାଉଣ୍ଡ ହୁଆ ଜୈସେ କି ବମ୍ ଫଟତା ହେ ନା ଐସା ଆୱାଜ ହୁଆ। ମୈଁ ଜବ ଓ ଆୱାଜ ସୁନା ହେ ଉସକେ ବାଦ ଟ୍ରେନ ପଟରୀ ସେ ନିକଲ ଗୟା ହେ ଓ ସ୍ଲିପର ଔର ପାଥର ମାନେ ଉପର ଆ ରହା ଥା। ଜବ ଟ୍ରେନ ଗତି ବେଗ ତୋ ନିୟନ୍ତ୍ରଣ ନହିଁ କର ସକେ तो उसके वजह से पत्थर और स्लीपर टूट रहा था। तो हम लोग सामने बैठा था, अचानक हमको लगता है कि वो गेट से हम बाहर निकल गए। बालेश्वर क्रॉस कला कला पर सडनली कौन ट्रेन टा टाणी है जोर जानपरल देख ला धूआ वाला उठला ट्रेन टाइम छिड़ी बगी अलग है उल्टी की पड़ा ते आम झरका धरी झुली पड़ते से मड़ा बहुत लोग डेड कर स्पॉट डेड कार हाथ ना कार मुंड ना। କେମିତି ଘଟିଲା ଏତେ ବଡ଼ ବିଭୀଷିକା? ତିନି ତିନିଟି ଟ୍ରେନ୍ କେମିତି ହେଲେ ଦୁର୍ଘଟଣାଗ୍ରସ୍ତ? ବାହାନଗା ଷ୍ଟେସନରେ କରମଣ୍ଡଳ ଓ ୟଶବନ୍ତପୁର ହାଉଡ଼ାର ରହଣି ନଥିଲା। କରମଣ୍ଡଳ ଅଫ୍ଲାଇନ୍ରେ ମାଡ୍ରାସ ଯାଉଥିବା ବେଳେ ଡାଉନ୍ଲାଇନ୍ରେ ଅତିକ୍ରମ କରୁଥିଲା ୟଶବନ୍ତପୁର ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ଘଣ୍ଟା ପ୍ରତି 127 କିଲୋମିଟର ବେଗରେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଲାଇନ୍ଚ୍ୟୁତ ହୋଇଥିଲା। କରମଣ୍ଡଳର ଇଞ୍ଜିନ୍ ଲୁପ୍ ଲାଇନ୍ରେ ଥିବା ମାଲଗାଡ଼ି ଉପରେ ଚଢ଼ି ଯାଉଥିବା ବେଳେ କିଛି ବଗି ଡାଉନ୍ ଲାଇନ୍ରେ ଖସି ପଡ଼ିଥିଲା। ଡାଉନ୍ ଲାଇନ୍ରେ ଆସୁଥିବା ୟଶବନ୍ତପୁର ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଇନ୍ଚ୍ୟୁତ କରମଣ୍ଡଳର ବଗି ସହିତ ଧକ୍କା ଖାଇ ଡିରେଲ୍ ହୋଇଥିଲା ବୋଲି ପ୍ରାଥମିକ ତଦନ୍ତରୁ କୁହାଯାଇଛି। ଆମେ ଭିତରେ ବସିଛୁ, ସଡନ୍ ଆକ୍ସିଡେଣ୍ଟ ହେଲା, ଆମେ କିଏ କୁଆଡ଼େ ସବୁ ଛିଞ୍ଚତ୍ର ହେଇକି ଭିତରେ ପଡ଼ିଛୁ। ଆଉ ଭିତରକୁ ତାପରେ ଉଠି ଉଠାଇକି ବାହାରକୁ ଆସିକି ତାପରେ ହେଉଛି ଆମ୍ବୁଲାନ୍ସ ସାହାଯ୍ୟରେ ଆମକୁ ସୋର ମେଡ଼ିକାଲ ନେଇଯାଇଥିଲେ, ହାତ ଭାଙ୍ଗି ଯାଇଛି। କାଲି ଆମେ ନ୍ୟୁଜ୍ ଯେତେବେଳେ ଦେଖିକି ଫୋନ୍ କଲୁ ଭାଇଙ୍କୁ, ତ ଆଉ ଜଣେ ମଣିଷ ଫୋନ୍ ରିସିଭ୍ କଲେ, ସେ କହିଲେ କି ଆଉ ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ହେଲେ ଆମେ ତାଙ୍କୁ ଜାଣୁ କି ତାଙ୍କ ଡେଡ଼୍ ବଡି ଆମେ ପାଇନୁ। ତ ତାପରେ ପଛରେ ଆମେ ଆସିକି ବାଲେଶ୍ୱର ଯେତେ ହସ୍ପିଟାଲ ଏସବୁରେ ଅଛୁ ଖୋଜିଲୁ, ତ ତାପରେ ତାଙ୍କୁ ପାଇଲୁ, ଫେସ୍ରୁ ତ ଜାଣିପାରିଲୁନୁ, ବଡିରୁ ଜାଣିକି ତାଙ୍କୁ ଫେର୍ ସକାଳୁ ନେଇକି ଆସିକି କଟକ ହସ୍ପିଟାଲ ଆଡମିଟ୍ କରୁଛୁ। ବାହାନଗା ଷ୍ଟେସନରେ ଭୟାବହ ଦୁର୍ଘଟଣା ଦେଶକୁ ସ୍ତବ୍ଧ କରିଛି। ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡ଼ୁ ଓ କର୍ଣ୍ଣାଟକର ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରୁଥିବାରୁ ସମସ୍ତ ରାଜ୍ୟର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।